ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଥମ ଭିଡ଼ିଓରେ ପକେଇଥିଲି, ଆପଣମାନେ ବି ଦେଖିଥିଲେ କେମିତି କ'ଣ କଳସ ବୁଡ଼ା ହେଇଥିଲା ଆମର ଜଗନ୍ନାଥ ମନ୍ଦିରରେ। ଆଉ ଏବେ ତ ମୁଁ ଦେଖେଇବି ଧାନ କେମିତି ଚୁଳିରେ କ'ଣ ଭର୍ତ୍ତି ହେଉଛି ସବୁ, ଧାନ ଆଉ ପଇସା ଆଉ ସୁନା ଚାନ୍ଦି ସବୁ ପ୍ରକାରର ଆଇଟମ୍ ତା ଭିତରେ ଭର୍ତ୍ତି କରାହେବ। ଚୁଳି ମରାଯାଉଛି ବର୍ତ୍ତମାନ, ଧାନ ଭିତରେ ପଇସା ଦିଆହେଉଛି। ଆଉ ବହୁତ ବଢ଼ିଆ ଆଜି ପୂଜା ହେଇଛି, ମାନେ ନନା ବି ତଳେ ଯଜ୍ଞ କରୁଛନ୍ତି। ଆମେ ଏଇ ସବୁ ଧାନ ଭର୍ତ୍ତି ହେଉଛି, ବହୁତ ଧାନ ଦୁଇଟା ମୋତି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଆଉ ଆମର ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଚାଲିଛି। ଆଉ ତାପରେ ଆମର ଲକ୍ଷ୍ମୀ ମନ୍ଦିରରେ ବି ଧାନ ଭର୍ତ୍ତି ହେବ, ଦୁଇଟା ମୋତି ଚୁଳି ମରା ହେବ। ଆଉ ନୀଳଗିରିରୁ ତ ପ୍ରସାଦ ଆସିଥିଲା, ଆଜି ସବୁ ବହୁତ ଲୋକ ପ୍ରସାଦ ସେବନ କରିଛନ୍ତି। ଆଉ ଯାହା ହଉ, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ନଥିଲା, ଏବେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ତାପରେ ପ୍ରତିଷ୍ଠା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିବେ। ଆଉ ଆମେ ବି ଯାହା ହଉ, ବହୁତ ଭାଗ୍ୟର କଥା, ଆମେ ସକାଳେ ଉଠିଲେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବୁ। ଆଉ ଆପଣମାନେ ବି ଆସିବେ ଆମ ମନ୍ଦିରରେ, ବହୁତ କିଛି ପ୍ରତିଷ୍ଠା ବେଳେ ଭଲ ରଙ୍ଗ ସବୁ ହେବ। ତାପରେ କଲର୍ ଫଲର୍ କାମ ବାକି ଅଛି। ଏବେ ବି ତ ସମସ୍ତେ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ବହୁତ ଆଡ଼ୁ। ଦେଖନ୍ତୁ କେତେ ଦର୍ଶକ ସବୁ, ଭକ୍ତମାନେ ସବୁ ଆସିଛନ୍ତି। ଆଉ ସମସ୍ତେ ବି ଆସିକି ଉପସ୍ଥିତ। ଯାହା ହଉ, ଠାକୁରଙ୍କ ଦୟାରୁ ସମସ୍ତେ ଆସିଛନ୍ତି, ବହୁତ ବଢ଼ିଆ ହେଇଛି। ଆଉ ଜଗନ୍ନାଥ ମନ୍ଦିରଟି ଚୁଳି ମରା ହେଉଛି ଆଜି ଆମର, ଧାନ ଫାନ ସବୁ ଭର୍ତ୍ତି କରାହେଉଛି। ମିସ୍ତ୍ରୀମାନେ ସବୁ ଉପରେ ଚଢ଼ିଛନ୍ତି। ଆଉ ସନ୍ତୋଷ ଦେଖନ୍ତୁ ଉପରେ ଚଢ଼ିକି ବର୍ତ୍ତମାନ ମନ୍ଦିରରେ ସବୁ ଭର୍ତ୍ତି କରୁଛି। ଆଉ ଯାହା ହଉ, ବହୁତ ବଢ଼ିଆ ହେଇଛି। ଆମେ ବି ସବୁ ଆଜି ରହିଥିଲୁ ସମସ୍ତେ, ମାନେ ଚୁଳିଟା କେମିତି ମରା ହେଉଛି ଦେଖିବା ବୋଲି। ମୁଁ ତ କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ମନ୍ଦିରରେ ଚୁଳି କେମିତି ମାରନ୍ତି ମୁଁ ବି ଆଜି ଦେଖିଲି ଆଉ ଅନୁଭବ ବି କଲି। ଆଉ ଆପଣମାନେ ବି ଦେଖିଥିବେ, ଆପଣମାନେ ଗାଁରେ ବି ଏମିତି ହେଇଥିବ ମନ୍ଦିର, ଆପଣମାନେ ବି ଦେଖିଥିବେ। ଆମେ ବି ତ ଯାହା ହଉ, ଆମେ କେବେ ଦେଖିନଥିଲୁ, ଦେଖିଲୁ। ଆଉ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବର୍ତ୍ତମାନ ଧାନ ଭର୍ତ୍ତି ହେବ। ବର୍ତ୍ତମାନ କ'ଣ ସବୁ ସୁନା ଚାନ୍ଦି ଟଙ୍କା ସବୁ ପୁରା ହେଲା। ତାପରେ ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ଦେଖୁଥିବେ, ଲକ୍ଷ୍ମୀ ମନ୍ଦିର, ଏଇ ଛୋଟ ମନ୍ଦିରଟା ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଭିତରେ ବର୍ତ୍ତମାନ ପୁରା ଚାଲିଲା। ଆଉ ସନ୍ତୋଷ ଦେଖନ୍ତୁ ସବୁ ତା ଭିତରେ ପୁରେଇଲା। ତାପରେ ମନ୍ଦିରରେ ମିସ୍ତ୍ରୀ ବି ଛିଡ଼ା ହେଇଛନ୍ତି। ମିସ୍ତ୍ରୀ ବି ମନ୍ଦିର ବହୁତ ସୁନ୍ଦର ବନେଇଛନ୍ତି। ଯାହା ହଉ, ଆମ ଗାଁରେ ଆସିକି ବନେଇଲେ ମନ୍ଦିରଟା ନୟାଗଡ଼ ମିସ୍ତ୍ରୀ। ଆଉ ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି, ଦେଖିଲା ଭଳିଆ ମନ୍ଦିର ହେଇଛି। ଦେଖିବେ ପୂଜା ଫୂଜା ହେଲା ବେଳେ, ମତଲବ ମାନେ ରଙ୍ଗ ଦିଆ ସରିଲା ପରେ, ପେଣ୍ଟିଂ ହେଇସାରିଲା ପରେ ବହୁତ ବଢ଼ିଆ ହେଇଯିବ ମନ୍ଦିର। ଏବେ ବି ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ବହୁତ ଭକ୍ତମାନେ ଆସିଛନ୍ତି ଆଉ ବହୁତ ଆଡ଼ୁ ବି ଲୋକ ଆସିଥିଲେ ଦେଖିବା ପାଇଁ କେମିତି କ'ଣ ଚୁଳି ମରା ହେଉଛି, କ'ଣ ହେଉଛି। ଆଉ ସେମାନେ ବହୁତ ଆଡ଼ୁ ବି ଆସିଥିଲେ ଲୋକ। ନନା ବି ତଳେ ମନ୍ତ୍ର ପାଠ ପଢ଼ୁଛନ୍ତି। ରହିଲି, ଜୟ ଜଗନ୍ନାଥ।